ଆଜି ଆସନ୍ତୁ ତେଲାପିଆ ମାଛରେ ଗୋଟିଏ ରେସିପି ବନେଇବା। ନର୍ମାଲି ବହୁତ ସହଜ, ମସଲା ଦେଇ ଆମେ ତେଲାପିଆ ମାଛକୁ ଭାଜିବା। ଦେଖିପାରୁଥିବେ ମୁଁ ଏଠି ଦୁଇଟି ତେଲାପିଆ ମାଛକୁ ମସଲା ଦେଇ ଭାଜିଛି। କେତେ ସୁନ୍ଦର ଲୁକ୍ ଆସୁଛି ଆଉ ବହୁତ ମଧ୍ୟ ଖାଇବାକୁ ଟେଷ୍ଟି ଲାଗିବ, ନିଶ୍ଚିନ୍ତ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଦୁଇଟି ତେଲାପିଆ ମାଛକୁ ନେଇଛି, ମସଲା ମଧ୍ୟ ପ୍ରସ୍ତୁତ କରି ନେଇଛି। ଆକ୍ଚୁଆଲି ଓଡ଼ିଶାରେ ମୁଁ ଏଇ ମାଛ ବହୁତ ଥର ହିଁ ଖାଇଛି। ଆମ ଓଡ଼ିଶାରେ ବହୁତ ହିଁ ମାଛ ଟେଷ୍ଟ ଲାଗେ, ବଟ୍ ସାଉଥ୍ରେ ତ ମାଛ ମୋତେ ହିଁ କହିବାକୁ ଗଲେ ଜମା ହିଁ ଟେଷ୍ଟ ଲାଗେନି। ମୁଁ ଯେତେବେଳେ ମାଛର କୌଣସି ଭଜା ରେସିପି ବନାଏ ନା, ମୁଁ କିଛି ହିଁ ମସଲା ଆଡ଼୍ କରେ। କେତେବେଳେ ରସୁଣ ଅଦା ଟାଇମ୍ ଥିଲେ ପେଷ୍ଟ କରିକି ବନେଇକି ମସଲା ପ୍ରସ୍ତୁତ କରେ। ଆଉ ଯଦି କମ୍ ସମୟରେ ବନେଇବାର ଥାଏ ତାହେଲେ ସବୁ ମସଲା ଗୁଣ୍ଡ ନେଇ ମୁଁ ମସଲା ମାଛ ଭଜା ପ୍ରସ୍ତୁତ କରିନିଏ। ଆଜି ଯେହେତୁ ସଣ୍ଡେ, ମୁଁ ତ ମୋ ପାଖରେ ଟାଇମ୍ ହିଁ ଟାଇମ୍, ତ ମୁଁ ଏଠି ଆଜି ରସୁଣ ଅଦାର ପେଷ୍ଟ ବନେଇ ନେଇଛି। ଆଉ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ସୋରିଷ ତେଲ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗୋଟେ ହାଫ୍ ପିସ୍ ଲେମ୍ବୁ ପକାଇ ଗୋଟେ ଭଲ ମସଲା ବନେଇ ନେଇଛି, ଭଲ ଭାବରେ ଗୋଳେଇ ଗୋଳାଇକି। ଆଉ ମାଛ କିଣିଲା ବେଳେ ମୁଁ ତାଙ୍କୁ କହିଥିଲି ଭଲସେ ଟିକେ କଟ୍ ଦେବ, କାରଣ ମାଛରେ ଭଲସେ କଟ୍ ଦେଲେ ଆମେ ଯେଉଁ ମସଲାଟା ହିଁ ଲଗେଇବା ତା ଭିତରେ ପଶିକି ରହିବ, ନହେଲେ ଭାଜିଲା ବେଳେ ହିଁ ସବୁ ବାହାରିକି ସେ ତେଲରେ ପୋଡ଼ିଯିବ, ମାଛ ହିଁ ଜମା ହିଁ ଟେଷ୍ଟ ଲାଗିବନି। ତ ମୁଁ ଭଲସେ ହିଁ ଯଦି ମସଲା ମାଛ ଭଜା ବନେଇବାର ଥାଏ ନା, ମୁଁ ଭଲସେ ହିଁ ମାଛରେ କଟ୍ ଦେଇକି ଆଣିଥାଏ। ଦେଖିପାରୁଥିବେ ମୁଁ ଏଠି ଭଲସେ ପୁରା ଲଗେଇ ଲୁଗା ଦେଇଛି ମାଛରେ ମସଲା, ଦୁଇଟାଙ୍କ ମାଛରେ। ଏବେ ମୋର ପୁରା ମାଛ ରେଡ଼ି ଭାଜିବା ପାଇଁ, ଦେଖିପାରୁଥିବେ। ଏପଟେ ମୁଁ କଢ଼େଇ ଗରମ କରି ତେଲ ମଧ୍ୟ ଗରମ ହେଇଯାଇଛି। ମାଛ ଭାଜିଲା ବେଳେ ପ୍ରଥମେ ତେଲଟାକୁ ଭଲସେ ଗରମ କରିବେ, ନହେଲେ ମାଛ ଭାଙ୍ଗିବା ତ ସୁନିଶ୍ଚିତ। ମୋର ଭଲସେ ତେଲ ଗରମ ହେଲା ପରେ ମୁଁ ମାଛକୁ ପକାଇ ନେଇଛି। ଫାଇନାଲି ଲୁକ୍ ଏବେ ମାଛର ଆପଣମାନେ ଦେଖିପାରୁଥିବେ। ତେଲାପିଆ ମାଛଟା ହିଁ ବହୁତ ସଫ୍ଟ ମାଛଟା, ଆପଣ ଯଦି ଭଲସେ ତାକୁ ବହୁତ କେୟାରଫୁଲି ନ ଭାଜିବେ ସେ ହିଁ ଭାଙ୍ଗିଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।